କିଛିଦିନ ପୂର୍ବରୁ ଏ ଚର୍ଚ୍ଚାକୁ ଆସିଥିଲା ଯେ ବାଂଲାଦେଶୀ ଅନୁପ୍ରବେଶମାନେ ଉପକୂଳରେ ଆସ୍ଥାନ ଜମେଇ ସାରିଲେଣି। ଆପଣ କେବଳ ଏଇ ଚାନ୍ଦିପୁର ପାଖକୁ ଯିବେ, ସେଇଠି ବୋଧେ 5-7 ହଜାର ଅନୁପ୍ରବେଶକାରୀ ଅଛନ୍ତି। ଅନୁପ୍ରବେଶକାରୀ ବହୁତ ସଂଖ୍ୟା ଥିଲା ସେମାନଙ୍କର 3000, 8 ବର୍ଷ ଭିତରେ ଆଜି ପ୍ରାୟ 1 ଲକ୍ଷ ପାଖାପାଖି ହେବ। ମାନେ ସରକାରୀ ଭାବେ କମ୍, ବେସରକାରୀ ବଡ଼, ଅଧିକା ବେସରକାରୀ ଅଧିକା ଅଛି। ଯେ ଦିନରେ ସେମାନେ ଫେରି କରିବେ, ରାତିରେ ଗୋରୁ ଚୋରି କରିବେ, ରାହାଜାନି ଡକାୟତି ବଟି ନେଇକିରି ଲୋକମାନଙ୍କୁ ଯାଇକିରି ତାଙ୍କ ଘରେ ପଶିକି ହାଣିଦେବା, ଏଇସବୁ ଜିନିଷ ସେମାନଙ୍କ ପାଖରେ ହିଁ ହେଉଛି। ହିନ୍ଦୁ ବିରୋଧୀ ସନାତନ ଧର୍ମ ବିରୋଧୀ କାର୍ଯ୍ୟକଳାପ ମୁଖ୍ୟ ମୁଦ୍ଦା ସେମାନଙ୍କର। ଇଏ କେତେ ବର୍ଷ ଧରି ଚାଲିଛି? ଏମିତି 24 ବର୍ଷ ଧରି ଚାଲିଛି। ରେସନ କାର୍ଡ଼ ସେମାନଙ୍କୁ ଫାଷ୍ଟ ଦିଆଗଲା, ଯେହେତୁ ଭୋଟ ବ୍ୟାଙ୍କ ବିଜେଡ଼ି ସରକାର ବହୁତ ତାଙ୍କୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିକି ଓଡ଼ିଶାରେ ତାଙ୍କୁ ସ୍ଥାନ ଦେଇଛି। ସେମାନେ ତ ଝରି ଖାଞ୍ଚିକି ରହିଥିଲେ, ସେମାନଙ୍କୁ ଆଗେ ଘର ଦିଆଗଲା, ଯେହେତୁ ସେମାନେ ଭୋଟ ବ୍ୟାଙ୍କ ବିଜେଡ଼ିର। ଆମେ ଏଠି ବାସିନ୍ଦା ହେଇକି ଆମେ ଘର ପାଉନୁ, ବେପାର ବାଣିଜ୍ୟ ବି ସେମାନେ ନେଇ ସାରିଲୁଣି। ଆଚ୍ଛା, ଆଜି ଆମେ ଗୋଟେ କାମ ପାଉନାହୁଁ। ବର୍ତ୍ତମାନ ଯୋଉ ସରକାର ଅଛି ତା ପ୍ରତି ଯତ୍ନବାନ ହବା ନିଶ୍ଚିତ। ସେମାନଙ୍କୁ ଚିହ୍ନଟ ଶୀଘ୍ର କରାଯାଇକି ତାଙ୍କ ସ୍ଥାନକୁ ଦିଆଯାଉ। ମୋହନ ସରକାର ଚାହିଁଲେ ହବ, ଚିହ୍ନଟ ହବ ନିଶ୍ଚୟ। ଦୁଆର ମେଲା ଅନୁପ୍ରବେଶ, ବାଲେଶ୍ୱର ବଇଁଚାରୁ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।